ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ତାପରେ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଓଡ଼ିଶାରେ ପ୍ଲାଜମା ଥେରାପିର ଶୁଭାରମ୍ଭ ହୋଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର ତିନୋଟି ହସ୍ପିଟାଲରେ ଏହି ସୁବିଧା ଯୋଗାଇ ଦିଆଯିବ। ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ ଏହି ସୁବିଧା ମିଳିବ। ଏହା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚୟ ଏକ ଶୁଭ ଖବର। ତେବେ ପ୍ଲାଜମା ଥେରାପି କ'ଣ ଏବଂ ଏହା କିପରି କରାଯାଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। କିଛି ଗବେଷକ ଏବଂ ଡାକ୍ତର କୋଭିଡ-19ରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଠାରୁ ପ୍ଲାଜମା ସଂଗ୍ରହ କରି କରୋନା ସଂକ୍ରମିତ ବ୍ୟକ୍ତିଙ୍କର ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ପ୍ଲାଜମା ଥେରାପି କୋଭିଡ-19 ଚିକିତ୍ସା ପାଇଁ ଏକ ଫଳପ୍ରଦ ଉପାୟ। ଏହା ଏକ ପୁରୁଣା ପଦ୍ଧତି, ଯାହା ବର୍ତ୍ତମାନ କୋଭିଡ-19ର ମୁକାବିଲା ପାଇଁ କାର୍ଯ୍ୟକାରୀ ହେଉଛି। ପ୍ଲାଜମା ରକ୍ତର ଏକ ଅଂଶ ଅଟେ। ଏହି ପଦ୍ଧତିଟି ଏକ ସରଳ ପଦ୍ଧତି ଅଟେ। ଯେଉଁ ବ୍ୟକ୍ତିମାନେ ସଂକ୍ରମଣରୁ ସୁସ୍ଥ ହୋଇଥାନ୍ତି, ସେମାନଙ୍କ ରକ୍ତରେ ଆଣ୍ଟିବଡିଜ୍ ଥାଏ। ଆଣ୍ଟିବଡିଜ୍ ଶରୀରରେ ରୋଗ ସୃଷ୍ଟିକାରୀ ଭୂତାଣୁ ବା ଭାଇରସ ସହିତ ଲଢ଼ି ଶରୀରକୁ ରୋଗମୁକ୍ତ ରଖେ ବା ସୁସ୍ଥ ରଖେ। ଡାକ୍ତରମାନେ ଆଣ୍ଟିବଡିଜ୍ ଥିବା ପ୍ଲାଜମାକୁ ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ରକ୍ତରୁ ସଂଗ୍ରହ କରି ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ଶରୀରରେ ପ୍ରୟୋଗ କରିଥାନ୍ତି ଏବଂ ଏହାଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ଇମ୍ୟୁନ୍ ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟେ ଏବଂ ସେମାନେ ସଂକ୍ରମଣରୁ ମୁକ୍ତ ହୁଅନ୍ତି ବା ସୁସ୍ଥ ହୁଅନ୍ତି। ସମ୍ପ୍ରତି ଏହି ପଦ୍ଧତିକୁ ଗବେଷକମାନେ ଏବଂ ସ୍ୱାସ୍ଥ୍ୟ ସେବା ଅଧିକାରୀମାନେ କୋଭିଡ-19ର ଚିକିତ୍ସା ପାଇଁ ଉପଯୋଗ କରୁଥିବାର ଦେଖିବାକୁ ମିଳୁଛି। ଦେଶର ସର୍ବାଧିକ କରୋନା ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ପ୍ଲାଜମା ଚିକିତ୍ସା ବେଶ ଫଳପ୍ରଦ ହେଉଥିବାର ସୂଚନା ମିଳିଛି।